वेलकम टू क्या करिस टिके हसे देश यूट्यूब चैनल। ଆସନ୍ତୁ ଆସନ୍ତୁ ଚିକେନ ପକୋଡ଼ା ଖାଇକି ଯାଆନ୍ତୁ। ମୋ ଚିକେନ ପକୋଡ଼ା ବହୁତ ସ୍ୱାଦିଆ। ଆସନ୍ତୁ ଆସନ୍ତୁ ଚିକେନ ପକୋଡ଼ା ଖାଇକି ଯାଆନ୍ତୁ। ଆରେ ଚିଙ୍କି ସେଠି ଦେଖ କାଉ ପକୋଡ଼ା ବିକ୍ରି କରୁଛି ଆଉ ବହୁତ ଶସ୍ତା ବୋଲି ବି କହୁଛି। ଯାଇକି ପକୋଡ଼ା ଟେଷ୍ଟ କରିବା ନା କ'ଣ? काऊ केते टंका कहला कि पकोड़ा? ଆରେ ଚିଙ୍କି କାଉ ବା କହିଲା ଗୋଟେ ପ୍ଲେଟ୍ 50 ଟଙ୍କା ଏମିତିକା କହିକି ହାଙ୍କ ପଇଲା ଶସ୍ତା ଶସ୍ତା ଏମିତି କହିକି ସେ ବା କହୁଛି। ଚାଲ ସବୁ ମିଳିକି ଯିବା ଖାଇ ଆସିବା। ହଁ ଚିଙ୍କି ବାପୁନୁ ଠିକ୍ କହୁଛି। ଚାଲ ଆମ ସମସ୍ତେ ମିଳିମିଶିକି ଓ ଚିକେନ ପକୋଡ଼ା ଖାଇ ଆସିବା। କେନନା ଘର ଚିକେନ ପକୋଡ଼ା ହୁଏ ନାହିଁ, ଆମେ ଏଇ କାଉର ଚିକେନ ପକୋଡ଼ା ଖାଇ ଆସିବା ଏବଂ ତା ଚିକେନ କେମିତିଆ ସ୍ୱାଦିଆ ଲାଗୁଛି ତାହା ବି ଦେଖିବା। ହଉ ତେବେ ଚାଲ। ସବୁ ପକ୍ଷୀମାନେ ମିଶିକି ଚାଲେ କାଉର ପକୋଡ଼ା ଦୋକାନକୁ ଏବଂ ପକୋଡ଼ା ଗୋଟେ ଗୋଟେ ପ୍ଲେଟ୍ ସମସ୍ତେ ଅର୍ଡ଼ର କଲେ ଏବଂ ଖାଇବାର ବସିଗଲେ। ଆରେ କାଉ ଭାଇ, ତମ ପକୋଡ଼ା ତ ବହୁତ ସୁଆଦିଆ ହେଇଛି। ଏମିତି କଣ ମିଶେଇକି ପକୋଡ଼ା ବନେଇଛ? ବହୁତ ଟେଷ୍ଟି ବି ଲାଗୁଛି। ଆରେ ଚିଙ୍କି ମୋ ହାତରେ ଯାଦୁ ଅଛି, ଯାଦୁ। ମୁଁ ଏମିତି ପକୋଡ଼ା କରିଦେବି ସମସ୍ତେ ହାତ ଚାଟିକି ଖାଇବେ। ହଁ ହଁ ଚିଙ୍କି, ବହୁତ ସୁଆଦିଆ କାଉ ଭାଇ ବନେଇଛନ୍ତି ଚିକେନ ପକୋଡ଼ା। ମୁଁ ୟାଙ୍କ ଦୋକାନକୁ ପ୍ରତିଦିନ ଖାଇବାକୁ ଆସିବି। ବହୁତ ସୁନ୍ଦର ହେଇଛି ପକୋଡ଼ାଟା। ପକ୍ଷୀମାନେ ପକୋଡ଼ା ଖାଇସାରିକି କାଉକୁ ସମସ୍ତେ ପଇସା ଦେଇକି ଜଙ୍ଗଲକୁ ଉଡ଼ି ଚାଲିଗଲେ। ଆରେ କାଉ, ଆମ ଦୁଇ ଜଣ ଛୁଆକୁ ଗୋଟେ ପ୍ଲେଟ୍ ପକୋଡ଼ା ଦେଲ। ଆରେ ଟୁନଟୁନି ମାଉସୀ, ଗୋଟେ ପ୍ଲେଟ୍ ପକୋଡ଼ା ନେଲେ କ'ଣ ହବ? ଆଉ ଦୁଇ ତିନିଟା ପକୋଡ଼ା ଲେଅ। ଆରେ ସେମିତି କଥା ନୁହେଁ, ଆମ ଏଇ ଛୁଆକୁ ଟିକେ ଅସୁବିଧା ଅଛି, ତାର ଏସିଡି ପ୍ରୋବ୍ଲେମ ଅଛି, ସେଥିପାଇଁ ଗୋଟେ ପ୍ଲେଟ୍ ଦିଅ। ହାଉ ହାଉ ମୁଁ ଯାଉଛି ଟୁନଟୁନି ମାଉସୀ। ଟୁନଟୁନି ମାଉସୀର ଛୁଆକୁ କାଉ ଗୋଟେ ପ୍ଲେଟ୍ ପକୋଡ଼ା ଖାଇବା ପାଇଁ ଦେଲା। ତମ ପକୋଡ଼ା ବହୁତ ଭଲ ଲାଗୁଛି, ଆଉ ଗୋଟେ ପ୍ଲେଟ୍ ଖାଇବା ପାଇଁ ଦିଅ। ହଉ ହଉ ମୁଁ ଆଉ ଗୋଟେ ପ୍ଲେଟ୍ ଲଗେଇ ଦଉଛି। ଟୁନଟୁନି ମାଉସୀ ଆଉ ତାର ଛୁଆ ପକୋଡ଼ା ଖାଇସାରିକି ସେମାନେ ଚାଲିଗଲେ ସେମାନଙ୍କର ଘରକୁ। ଆରେ ମୋର ପକୋଡ଼ା ତ ବହୁତ ସେଲିଂ ହଉଛି, ତେବେ କାହିଁକି ନୁହେଁ ମୁଁ ଏଥିରେ କିଛି କେମିକାଲ ପକେଇକି ଆହୁରି ସ୍ୱାଦିଆ କରିଦେବି, ଯାହା ଫଳରେ ଆହୁରି ଲୋକ ଖାଇବା ପାଇଁ ଆସିବେ। ହଁ, ମୁଁ ଏହା ହିଁ କରିମି। କାଉ ମନରେ ଏହା ଚିନ୍ତାଧାରା ନେଇ ସିଏ ଚାଲିଗଲା ତାର ଘରକୁ ଏବଂ ସକାଳ ଆସି ପକୋଡ଼ାରେ କିଛି କେମିକାଲ ମିଶି ଛାଣିବାର ଲାଗିଗଲା। ତାପରେ କାଉ ଭାଇ ମତେ ଗୋଟେ ପ୍ଲେଟ୍ ଲଗାଅ ପକୋଡ଼ା, ମୋର ଖାଇବାର ବହୁତ ମନ ହଉଛି, ଗୋଟେ ପ୍ଲେଟ୍ ଜଲ୍ଦି ଲଗାଅ। ହଉ ହଉ ଠିକ୍ ଅଛି, ମାତ୍ର ଜଷ୍ଟ ୱେଟ୍, ମୁଁ ତମକୁ ଗୋଟେ ପ୍ଲେଟ୍ ଲଗେଇ ଦଉଛି। ଶୁଆ ଚଢ଼େଇ ପକୋଡ଼ା ଖାଇସାରିକି କାଉକୁ 20 ଟଙ୍କା ଦେଇ ସିଏ ଚାଲିଗଲା ତାର ଘରକୁ। ତାପରେ ଆସିଲା ପାରା। ଆରେ କାଉ ଭାଇ, ଆରେ କେମିତି ଅଛ? ତମ ପକୋଡ଼ା କ'ଣ ବହୁତ ସୁଆଦିଆ ହେଇଛି। ହଉ ହଉ ମତେ ଗୋଟେ ପ୍ଲେଟ୍ ଲଗାଅ, ଦେଖିବି ତମ ପକୋଡ଼ା କେମିତି ଲାଗୁଛି। ଆରେ ହଁ, ତମେ ତ ଠିକ୍ ଶୁଣିଛ। ମୋର ପକୋଡ଼ା ଏତେ ଟେଷ୍ଟି ହେଇଛି ଯେ ଜଙ୍ଗଲ ସାରା ସବୁ ପକ୍ଷୀ ଖାଇବାକୁ ଆସିଛନ୍ତି। ହଉ ଟିକେ ରୁହ, ମୁଁ ପ୍ଲେଟ୍ଟା ଲଗେଇ ଦଉଛି। କାଉ ପାରାକୁ ପକୋଡ଼ା ପ୍ଲେଟ୍ ଦେଇ ସାରିଲା ପରେ ପାରା ପକୋଡ଼ା ଖାଇସାରି କାଉକୁ ପଇସା ଦେଇ ସିଏ ଚାଲିଗଲା ତାର ଘରକୁ। କିଛି ସମୟ ପରେ ସବୁ ପକ୍ଷୀମାନଙ୍କର ପେଟ ଗୋଳମାଳ ହେଲା। ସମସ୍ତେ ଡାକ୍ତରଖାନା ପହଞ୍ଚିଲେ। ଡାକ୍ତର ସମସ୍ତଙ୍କୁ କହିଲେ, ଆରେ ତମର ସମସ୍ତେ ଏମିତି କ'ଣ ଖାଇଦେଲ? ଏକା ସାଙ୍ଗରେ ସମସ୍ତଙ୍କର ପେଟ ଗୋଳମାଳ ହେଲା। ସବୁ କ'ଣ ଖାଇଛ? ସବୁ ପକ୍ଷୀମାନେ କହିଲେ, ଆମେ ଏମିତି ଘର ପାଖରୁ କିଛି ଖାଇନୁ, କିନ୍ତୁ କାଉ ଦୋକାନକୁ ଯାଇକି ପକୋଡ଼ା ଖାଇ ଆସିଥିଲୁ। ହଉ ହଉ ଠିକ୍ ଅଛି, ମୁଁ ସମସ୍ତଙ୍କୁ ଗୋଟେ ଔଷଧ ଦଉଛି, ସେଇ ଔଷଧ ସମସ୍ତେ ଖାଇବ, ଠିକ୍ ହେଇଯିବ। ସବୁ ପକ୍ଷୀମାନେ ଡାକ୍ତର ପାଖରୁ ଔଷଧ ନେଇସାରି ଖାଇଲା ପରେ ସବୁ ଠିକ୍ ହେଇଗଲେ। ସବୁ ପକ୍ଷୀ ମିଳିମିଶିକି ଆରେ ଆମେ ତ କାଉ ଦୋକାନରେ ପ୍ରତିଦିନ ପକୋଡ଼ା ଖାଉଥିଲୁ, ଏମିତି କିଛି ହଉଥିଲାନି, କିନ୍ତୁ ଏବେ କ'ଣ ହେଇଗଲା? ଆମେ କାଉର ଦୋକାନର ନଜର ଦେବାକୁ ପଡ଼ିବ। ସେ କ'ଣ ପକୋଡ଼ାରେ କିଛି ମିଶଉଛି ନା କ'ଣ ଦେଖିବାକୁ ପଡ଼ିବ। ମୋ ପାଖରେ ଗୋଟେ ଉପାୟ ଅଛି। ଆମେ କାଉ ଦୋକାନ ପାଖରେ ଗୋଟେ କ୍ୟାମେରା ଲଗେଇଦବା, ତେଣେ ଆମେ ଜାଣିପାରିବା ସେ କ'ଣ ପକୋଡ଼ାରେ ମିଶଉଛି। ତା ପରଦିନ ଯାଇ ସେମାନେ ଗଛ କଡ଼ରେ ଗୋଟେ କ୍ୟାମେରା ଲଗେଇଦେଲେ। କିଛି ସମୟ ପରେ କାଉ ତାର ଠେଲା ନେଇ ପହଞ୍ଚିଗଲା ପକୋଡ଼ା ବିକିବାର। ଦେଖିଲେ ଏମାନେ ପକୋଡ଼ାରେ
ପକୋଡ଼ାରେ କାଉ କେମିକାଲ ମିଶାଉଛି। କାଉ ତୋର ଆମେ ଅସଲି ରୂପ ଦେଖେଇଲେଲୁ, ଆଉ ତୁ ବଞ୍ଚି ପାରିବୁ ନାହିଁ ଆମ ପାଖରୁ। ନାହିଁ ନାହିଁ ତମେ ଏମିତି କୁହନି, ମୁଁ ଆଜିଠୁ ଆଉ ପକୋଡ଼ା ବିକିବି ନାହିଁ। କାଉର ଏହି ଭୁଲ ପାଇଁ ଆଜି ତା ପାଖରେ ତା ଦୋକାନ ନାହିଁ। କ'ଣ କହୁଛ ପିଲାମାନେ? ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।